ବାବା ଏଇଟା କଣ? ଏଇଟା ହେଲା ଛତି ଛତା ଦେଖିଛୁ ଛତା ଛତା ଭଳିଆ ଛତି ଇଏ ଠାକୁରଙ୍କ ପାଇଁ ଆସିଛି ଦୋଳ ଭୋଗ ଖାଇବେ ହେଲା ତାଙ୍କୁ ଛତା ତାଙ୍କ ପାଇଁ ଛତା ଦିଆଯିବ ହେଲା ଆମେ ତାକୁ ଖୋଲିବା ବାବା ଏଇଟା କଣ? ଏଇଟା ଖୋଲିବା ଦେଖିବା କେମିତି ହେଇଛି ସୁନ୍ଦର ହେଇଛି ବଢ଼ିଆ ଭାବରେ ବାବା ବାବା ଏଇଟା କଣ? ଏଇଟା ଏଇଗୁଡ଼ା ରଖା ଦେଖିବା ଏଇଟା କଣ ଠାକୁରଙ୍କ ପାଇଁ? କେତେ ସୁନ୍ଦର ଲାଗୁଛି ନା ନାଇଁ? ବଢ଼ିଆ ହେଇଛି ନା? ଏଇଟା ବର୍ତ୍ତମାନ ଖୋଲିବା ଖୋଲିବା ଏବେ ଦେଖିବା ସୁନ୍ଦର ଲାଗୁଛି ନା ନାଇଁ? ସୁନ୍ଦର ଲାଗୁଛି ବାବା ଖୋଲ ଖୋଲୁଛି ସୁନ୍ଦର ଦେଖାଯାଉଛି ହେଲା ଓକେ ଦେଖ ଏଇଟା ଠାକୁରଙ୍କ ପାଇଁ ହେଲା ପୁରା ସୁନ୍ଦର ହେଇଛି ବୁଝାଇନି ଠାକୁରଙ୍କ ଛତି ହେଲା ଠାକୁର ଭୋଗ ଖାଇବେ ଏଠି ଜଗନ୍ନାଥ ରହିବେ ଦୋଳ ଭୋଗ ପାଇଁ ଦିଅ ଜଗନ୍ନାଥ ରହିବେ ଏଠି ହୁଁ